ଆମ ସହିତ ବାବା ବାହାଦୁର ବାବା ଥିଲେ। ସେ ଆଜି ଯେଉଁ ତାଙ୍କର ନିଜର ଅନୁଭୂତି କଥା ଟିକେ କହିଲେ, ବହୁତ ହୃଦୟ ବିଦାରକ ଘଟଣା ଘଟିଛି। ସବୁ କଥା ଜାଣିପାରନ୍ତି ବୋଲିକି ଆମେ ଅନୁମତି କରି ତାଙ୍କରି ନାମ ଗୁଣଗ୍ରାମରେ ଆମେ ଚାଲିଛୁ। साढ़े 4टा बेलू दिल्ली दफाए 6 लोक बाहर ये बाबाजी विषय सब भेड़ामरा करे मुझे तो एकला और सी 10-12 जन मर्द लोक आ 2-3 जन माइकला से मत साथी चुगली छगल काढ़ी आड़ सब कथबार्ता है। तापर सब 4 पट जाक कैमेरा रखिले ये जो आमर ये जो कैमेरा रखिकी फटो पकईकि जड़े कहे बाबा गाल तू चुमा दे पारू कि से झील पिला कहे हाँ मुझे चुमा दे एमती कले से फटो पकईकि नहीं मो ना दुर्नाम कर भाई मुझे गाड़ी जो बेगटा धरिकी गाड़ी जो छाड़ा मुझे ओल्ल पड़े मो पछरे 2 जन आउट भी ओल्लैले दफार सी कहले आम टुबुल आसु तुम बुढ़ा को छाड़ नहीं आ गुड़ रखिथ स्टेशन गली भय करके स्टेशन मास्टर पाखे बसिली खंभा बसार गोटे आरपीएफ कहला कौन ये बसला मुझे ये 2 जन मो पछरे कौन सब बुड़े ये कर गाड़ी में गले 10-11 जन आम डुबिल आसिले जाके बुढ़ा को ये करवा एमती करके तो मु पचारे स्टेशन मास्टर आरपीएफ किसी कहले नहीं किसी न कहले कहले बाबा डर लगुच मुझे हाँ जंगल सीना बाघ भालू को डरती लोक किंतु ये मनीष गहरे मनीष को भी मनीष डरती कहीं मोर किए अच्छे ये आगे ना कि पछे ना किए अच्छे मुझे या भाविले भाविकी बसिले फिर अध घंटा गला फिर स्टेशन मास्टर बाहरला भितर कहला बाबा कौन डर लगुच कहली आ डर लगे तो कहले किसी पता नहीं।
କହିଲି ମୁଁ ଓଡ଼ିଶାରୁ ଯାଇଥିଲି ହରିଦ୍ୱାର ଏମିତି ଏମିତି ହେବାରୁ ମୁଁ ପଳେଇ ଆଇଲି, ଆଉ ମୋ ପାଇଁ କିଛି ନାହିଁ, ଆଉ ତମ ପାଖରେ କିଛି ସାହାଯ୍ୟ କରିବାର ଅଛି କି ମୁଁ ଓଡ଼ିଶାକୁ ଯିବା ପାଇଁ? ନା ଆମେ କେଉଁ ସାହାଯ୍ୟ ଦେଇପାରିବୁ, କିଛି ଦେଇପାରିବୁ କିଛି ହେଲା। ମୁଁ କହିଲି ତାହେଲେ ମୁଁ ଯାଉଛି ଟିକେ ଉସ୍ତ ଗଛ ମୂଳେ ଶୋଇବି। 2-3 ଦିନ ହେଲା, ମୁଁ 4 ଦିନ ହେଲା ଗାଧୋଇ ନଥିଲି, ଗାଧୋଇ ପକାଇବାକୁ ନିଦ ନାହିଁ, ଶୋଇଛି। ବୁଢ଼ା ସେଠୁ ଚାହା କରିକି ମୋତେ ଦେଲେ, ମୁଁ ଫେର ଆସି ଶୋଇଲି। ତାପରେ ଆଉ ଥରେ ରୁଟି ବନେଇ ସେ ଚଲ୍ହା ଭଳି ଆମର ସେପଟେ ଚଲ୍ହା ଭଳି ତାକୁ ଚିନି ପକେଇକି ଖାଆନ୍ତି, ସେଗୁଡ଼ାକ ବି ଦେଲେ। ମୁଁ ଖାଇଲି, ଖାଇ କହିଲେ ଏଥର ତମେ ଯାଅ, ଦ୍ୱାରକାନାଥ ଅଛନ୍ତି ଆମର ଏଠି ପୂଜା ହେଉଛନ୍ତି, ସେ ଯେଉଁ କଂସ ଯେଉଁଠି ମରିନଥିଲି ସେଠି ଦ୍ୱାରକାନାଥ ବୋଲି ପୂଜା ହେଉଛି। ମୁଁ ଏତେ ବେଳକୁ 2:30-3ଟା ବେଳକୁ ମୁଁ ଗଲେ, ସେଠି ବୁଲିଲି, ଦେଖିଲି, କିଏ କିଛି କହିବାର ନାହିଁ, କାହାକୁ ମୁଁ କହିବାର ସାହସ ନାହିଁ। ବୁଲି ମୁଁ କହିଲି ଦେଖିବା ଯିବା ବୃନ୍ଦାବନ। ଗୋଟେ ସାଇକେଲ ମାର୍ଟ ପାଖରେ ଆସିକି ଛିଡ଼ା ହେଲେ। ମୁଁ ତାକୁ ପଚାରିଲି, କହିଲି ବାବା ବୃନ୍ଦାବନ କେତେ ଦୂର? ନା 16 କିଲୋମିଟର ପଡ଼ିବ। ମୁଁ କହିଲି ତାହେଲେ ଯାଉଛି 16 କିଲୋମିଟର ପଡ଼ିବ, ଏଇ ରାସ୍ତା? ହଁ ଏଇ ରାସ୍ତା କହି ତାପରେ ମୁଁ ତାକୁ ଆଗୁଡ଼ିଲେ, କେହି ବସେଇଲେ ନାହିଁ। ମୁଁ କହିଲି ବାବା ମୋ ପାଇଁ ଏତେ ଆଉ କାହିଁକି ଆପଣ ଇଏ କରୁଛନ୍ତି, ମୁଁ ଚାଲି ଚାଲି ଯେତେ ସବୁ ପଛେ ଦେବି। ନା ନାଇଁ ମୁଁ କହିଛି ମାନେ ତମକୁ ମୁଁ ଟେମ୍ପୁରେ ଛାଡ଼ିବି। ଆଉ ଗୋଟେ ଟେମ୍ପୁ ଫେରେ ଆଇଲା, ତାକୁ ଗୋଟେ 10 ଟଙ୍କାରେ ଧରିକି ଦେଖିବାରୁ ସେ ରଖିଲେ, କହିଲେ ବାବାଙ୍କୁ ଟିକେ ବୃନ୍ଦାବନରେ ଛାଡ଼ିଦେବା। ବୃନ୍ଦାବନ ଗଲି। ବୃନ୍ଦାବନ 4:30-5ଟା ବେଳକୁ ସେଠି ସବୁ ନାମ ଚାଲିଛି। ଗୋଟେ ରାସ୍ତା ଗଲି, ସେ ଆଶ୍ରମ ଗଲା ବେଳକୁ ନାମ ଭୁଲଛି, ସେଇଠି ବସିକି ଟିକେ ଧ୍ୟାନ କଲି ମହାପ୍ରଭୁଙ୍କ ଭଳି, କ'ଣ କେମିତି କ'ଣ ଯିବି, କ'ଣ କରିବି, ମୁଁ କାହାକୁ ତ କିଏ କହିପାରିବାର ନାହିଁ, କି ମୁଁ କାହାକୁ କହିବାର ସାହସ ନାହିଁ। ବସିଲି, ସେଠି ବୁଲିଲେ, ଭୋଗ ଯୋଡ଼େ ଦେଲେ, ସେ ବୁନ୍ଦିଆରେ ଭୋଗ କରିଥିଲେ, ନେଇଦେଲେ। ଫେର 6ଟା ହେଇଯାଉଛି। ମୁଁ କହିଲି ଆଉ ଏଠି ରହିବି ନାହିଁ, ଫେର ମଥୁରା ପଳେଇବି। ମଥୁରା ପଳେଇଲେ ସେଠି କେଉଁ ଗାଡ଼ିରେ ବସିକି ଯିବାକୁ ହେବ। ଫେରେ ଆସିଲା ବେଳକୁ ଗୋଟେ ମାଇ ପିଲାଟେ କହିଲା ଷ୍ଟେସନକୁ ଯିବି, ଷ୍ଟେସନକୁ ଯିବି। ମୁଁ ସେ ଗାଡ଼ି ରଖୁନଥିଲା, ରଖିଲା। ସେ ଷ୍ଟେସନ ଗଲି କହିକି ପଛରେ ଯେମିତି ଡେଙ୍ଗି ବସି ପଡ଼ିଲା, ମୁଁ ତା ସାଇଡ଼ରେ ଡେଙ୍ଗି ବସିଲି, ସେ ଷ୍ଟେସନକୁ ନେଇଗଲା। ତମେ ବାବାଙ୍କ ସହିତ କେବେ ମିଶିଲ? ସାଙ୍ଗେ ସାଙ୍ଗେ ତାପରେ ବୁଲିକି ଆସିକି ମିଶିଲି ତ। ସେଠୁ ଏଇପଟିକା ଯେମିତି ହେଲା, ସେ ମୁଁ 5 ଟଙ୍କା ଯୋଡ଼େ ଧରିଥିଲି ହାତରେ, ତାକୁ ଦେଲି। ସେ ପଇସାକୁ ଗଣ୍ଟିଗଲା, କଲା ମୋ ମୁହଁ ଗଣିଲା। ମୁଁ କହିଲି କ'ଣ ବାବା ପଇସା ସର୍ଟ ହେଲା? ଆଉ ସେତିକି ମୋ ପାଖରେ ଦେଖୁନ, ମୋ ପାଖରେ କିଛି ନାହିଁ। ଆସିଲା ବେଳକୁ 5 ଟଙ୍କା ଦେଲା, 5 ଟଙ୍କା ଏଠିକି ନେଇଥିଲା, ଆଉ ବାକି 5 ଟଙ୍କା ରଖିଲା, ଆଉ କିଛି ମୁଁ ଯିବି ନା ଯାଅ ଆଉ ନାହିଁ କହିବି। ଗଲି, ତାପରେ ଗାଡ଼ି ଯାଉଥିଲା ପରେ ସେଇ କାନପୁର ସେଣ୍ଟରରେ ଗଲା। ସେଇ କାନପୁର ସେଣ୍ଟରରେ ଓହ୍ଲେଇଲି। କାନପୁର ସେଣ୍ଟରକୁ ଫେର କାନପୁର 4:30 ବେଳେ ଆଉ ଥରେ ବସିଲି। କାନପୁର ବଡ଼ ସହରକୁ ଗଲି ଭାରି, କାନପୁର ସହରଟା। ସେଠି ଯେମିତି ଗଲି, ସେଠି ଗୋଟେ ରାତି 7ଟାରେ ମୁଁ ଯେମିତି ଛିଡ଼ା ହେଇଛି, ଗୋଟେ ଗାଡ଼ି ଆଲାଉନ୍ସ କଲା ହାଉଡ଼ାଠୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଟାଟାରୁ ଏମିତି ସବୁ ବୁଲି ଆସିବେ ଏଇ ଷ୍ଟେସନରେ କାନପୁର ଆସିବ। କାନପୁର ଏଇପଟେ ହେଇକି ଏମିତି ଯିବ କୁଆଡ଼େ ନା ଦିଲ୍ଲୀରୁ ପାଟନା, ଆସାମ, ଦିଲ୍ଲୀରୁ ଆସାମରୁ ପାଟନା, ପାଟନାରୁ ଫେର ହାବଡ଼ା ଯିବ। ଗାଡ଼ିଟା ଏମିତି ବୁଲି ଯାଇକି ହାବଡ଼ା ଯିବ। ମୁଁ କହିଲି ଏଇ ଗାଡ଼ିଟା ଠିକ୍ ହେବ, ମୁଁ ଜାଣିପାରିବି। ହାବଡ଼ାକୁ ପଳେଇଲେ, ହାବଡ଼ାରୁ ସେ ଗାଡ଼ିରେ ବସିଛି। ସେ ଗାଡ଼ି ବୁଲି ଗଲା। ରାତି 12ଟା ବେଳେ ଯେଉଁ ବଡ଼ ଷ୍ଟେସନ କହୁଛ, ସବୁ ଜାଗାକୁ ଯିବା ପାଇଁ ସେଇଠି ଗାଡ଼ିର ଆଲାଉନ୍ସ ଅଛି। ସେଇଟା ଛକ ମୁଗୁଲ ସଲାଇ, ମୁଗୁଲ ସଲାଇରେ ରାତି 12ଟା-1 ବେଳକୁ ସେଠି ପହଞ୍ଚିଲା। ତାପରେ ଆସ୍ତେ ଆସ୍ତେ ଗଲା ଦିଲ୍ଲୀରୁ ଗଲା ବେଳକୁ ସକାଳ ହେଇଗଲା। ସକାଳ ହେଲା ପରେ ସେଠି ଆସାମ ଗଲା। ଆସାମ 8ଟା ସମୟରେ ଲଗେଇଲା। ପାଟନାରେ 11ଟାରେ ଲଗେଇଲା, 11 ସାଢ଼େ 11 ଲଗେଇଲା।
ପାଟଣା ରାୟକରେ ସିଧା ଯିବ କୁଆଡ଼େ ବସିଲେ ତାଙ୍କର ପୁଅ କିଛି ନାହିଁ କିଛି ନାହିଁ ବିବାହର 7-8 ବର୍ଷ ହେବ ବୋଧେ ଚାକିରି କରିଛନ୍ତି 2 ଜଣ ଯାକ ଯିବେ କଲିକତା ହାଉଡ଼ାରୁ କଲିକତା ମୁଁ ବସିଲି 12 ଗାଡ଼ି ଗଲା 4ଟା ବେଳକୁ ସେ ମୋ ବିଷୟରେ କ'ଣ କଥା ଅଛନ୍ତି ମୁଁ କହିପାରିବିନି ସେ ଯେଉଁ ମୋ ସିଟ୍ ଉପରକୁ ଜଣେ ତଳକୁ ଜଣେ ବସିଥିଲେ ଶୋଇଥିଲେ ସେ ଯାଇକି ସିଙ୍ଗଲ ସିଟ୍ରେ ବସିକି କଥାବାର୍ତ୍ତା ମୋ ବିଷୟରେ ଚାଲୁ ସେତେବେଳକୁ ମୋତେ ଗୋଟେ କିଏ କହିଲା ଭଳିଆ ଲାଗିଲା ମୁଁ ସେଠୁ ଉଠି ପଡ଼ି ବୁଝେଇଲି ଉଠି ପଡ଼ିକି ଦେଖିଲି ମୁହଁ ଧୋଇକି ଆସି ବସିଲି ବସିଛି ସେ ପୁଅ ପିଲାଟି ଆସିଲା ମୋତେ କହିଲା ବାବା ଏତେ ଦୁଃଖ କାହିଁକି ମନରେ ମାନେ ଏମିତି ଯାଉଥିଲି ଏଇଭଳିଆ ହେଲା ଏମିତିକା ଲୋକ ଗୁଡ଼ା ଲୁଟରା କରିକି 2 ଦଫା ଲୋକ ମୋଠୁ ବେଗ ପଟା ନବସଲି ମୋ ଜୀବନ କାକୁଡ଼ି ସବୁ ଛିଣ୍ଡିଛୁ ବୋଲି ଦେଖ ନା ଆଉ ମୁଁ କହିଲି ଗାଡ଼ିରେ ଆଉ କେଉଁ ଦବାଖାନା ସେଇ ସବୁ ତ ସେ କହିଲେ କ'ଣ ଖାଇଲଣି ମୁଁ କହିଲି ନାଇଁ ମୁଁ ଖାଇନି ନା ଆମେ ଗେଟେ କ'ଣ ଖାଇବ ମୁଁ କହିଲି ହଁ ସେ ବିସ୍କେଟ୍ 2ଟା ବିସ୍କେଟ୍ ଗୋଟେ ଆଣିଲେ ପୁଅ ପିଲାଟି ବିସ୍କେଟ୍ ଆଣିବା ପରେ ସେ ତାଙ୍କର ବୋଉ ପିଲାଟି ପାଣି ଧରିଗଲା ମୁଁ କହିଲି ମୋ ପାଖରେ ପାଣି ଅଛି ତମେ ପାଣି ପିଇବାକୁ ରଖ ଖାଇଲି ଖାଇକି ବହୁତ କାନ୍ଦ ଲାଗିଲା ମୁଁ କହିଲି ସାର୍ ଆମେ କେତେ କାହାକୁ ଦେଉଛୁ ତୋର ଆମକୁ ଏତେ ଦିନ ବୁଲେଇକି ଯଦି ବିସ୍କେଟ୍ ଖାଇବାକୁ ଦେଲ ହଉ ସେ ଖାଇଲି ସେ 2 ଜଣ ଯାକ ବହୁତ ପ୍ରେସର କରିକି କହିଲେ ଖାଇଲି ଫେର ଆଉଥରେ ମୋତେ ଖାଇବାକୁ ପାଇଲା ନାହିଁ ବିସ୍କେଟ୍ ଖାଇଲେନି ସେ ଝିଅ ପିଲାଟି ଫେର 6ଟା ବେଳକୁ ମୁଁ ଉଠିଲି ଯେତେବେଳେ ବସିଲି ଗୋଟେ ରୁଟି ପୁରୀ ଆଉ ଯେଉଁ କଷା ଆଳୁ କଷା କିଣିକି ଆଣିକି ମସଲା ବୋଲା ବାବା ଏତ ଖାଅ ସେ ତ ପଚାସଢ଼ା ଜିନିଷ ଅଧା ଖାଇକି ଅଧା ଫୋପାଡ଼ିକି ବସିଲି ରାତିରେ ଗଲୁ ଶୋଇଲୁ କହିଲେ ତୁମେ ଯିବ ହାଉଡ଼ା ମୁଁ କହିଲି ହଁ ହାଉଡ଼ା ନା ତୁମେ ଶୋଇପଡ଼ ଆମେ ଉଠେଇଦେବୁ ହାଉଡ଼ା ଲାଗିବ 12:30 ହାଉଡ଼ାରେ ଯେତେବେଳେ ପହଞ୍ଚିଲା ସେ ସବୁ ଉଠିକି ସଜାସଜି ହେଲେନି ମୋତେ ପଛେ ଯାଇକି ଉଠେଇଲେ କହିଲେ ବାବା ହାବୁଡ଼ା ଲାଗିଗଲା ଉଠ ସେଠୁ ଗଲୁ ଯାଇ ତାପରେ ସେ ବ୍ୟାଗ୍ଟାକୁ ଚଲେଇ ନେଲେ ପ୍ଲାଟଫର୍ମ ବାହାରେ ସେଠୁ ମୋତେ ବତେଇ ଦେଲେ ଯେ ଏଇପଟେ ଯାଅ ସେପଟେ 21, 22, 23 ନମ୍ବର ଥିବ ଗୋଟିଏ ଜାଗାରେ ତୁମକୁ 21 ନମ୍ବର ପ୍ଲାଟଫର୍ମରେ ମିଳିବ ସକାଳେ ଫାଲ୍ଗୁନା ଧଉଳିରେ ତୁମକୁ ଟିକେଟ୍ ମିଳିବ ଓଡ଼ିଶା ପୁରୀ ମୋତେ ସେ ବତେଇ ଦେଲେ ମୁଁ କିଛି ଦୂର ପଳେଇ ଆଜି ମୁଁ ଫେର ମୋତେ ଡାକି ବଡ଼ ବାବା ବୋଲି ଡାକି ବର୍ଷା ପଡ଼ୁଛି ଆସିବି ମୋତେ 100 ଟଙ୍କା ଦେଲେ ମୁଁ କହିଲି ପଇସା କ'ଣ କରିବି ମୁଁ ତ ଏବେ 8-9 ଘଣ୍ଟା ଭିତରେ ମୁଁ ଯାଇକି ପହଞ୍ଚିଦେବି ପୁରୀ ଆଉ ପଇସା ନାହିଁ ନା ନାଇଁ ତୁମ ପଇସା କିଛି ନାହିଁ ତୁମ ପାଖରେ ରଖିଛ ଖାଇବ ପିଇବ କ'ଣ ତଥାପି ମୁଁ ଧରିଲି ଧରିକି ଗାଡ଼ି ଆସିଲା ପ୍ଲାଟଫର୍ମ ଲାଗିଲା 5-5:30 ଲାଗିଲା ଯେମିତି ମୁଁ 3ଟା ବେଳୁ ଯାଇକି ଗାଧୋଇକି ପଳେଇ ଆଇଲି ଆସିକି ଚାହା ଖାଇଲି ଯେ ଗାଡ଼ିରେ ବସିଲୁ ଗାଡ଼ି ଛାଡ଼ିଲା ଖଡ଼ଗପୁରଠି ଯେତେବେଳେ ଗାଡ଼ି ଆଇଲା ତାକୁ ସିଙ୍ଗଡ଼ା 4ଟା କିଣିକି ମୁଁ ସେଠୁ ଖାଇଲି ତାପରେ ଦିନ 12-12:30 ବେଳକୁ କଟକ ଆଇଲା କଟକରେ ସବୁ ଚିହ୍ନାପରିଚୟ ଠକାନ ଦେଖିଲେ ତାପରେ ସେଠୁ କଟକରେ ଛାଡ଼ିକି ଗାଡ଼ି ଖୋର୍ଦ୍ଧା ପଳେଇ ଆସିଲା ପରେ ସେ ପାଖକୁ ପୁରୀ ପଳେଇଲେ ତାପରେ ପୁରୀ ଆସିଯିବୁ ଦେଖା ହେବ ପୁରୀ ପଳେଇଲେ ପୁରୀ ଯାଇକି ସେପଟେ ମାଙ୍କଡ଼ ପଟେ ହେଇକି ମୁଁ ଆସିଲି 2-3 ଦିନ ପରେ ଆଇଲି ଯେମିତି ବାବାଙ୍କୁ ଏଇଭଳିଆ ଯେତେବେଳେ କାନ୍ଦିକି କହିଲି ମୁଁ କହିଲି ବାବା ଏମିତି ହେଲା ସେମିତି ହେଲା ମୁଁ ବାବା କହିଲେ ମୁଁ ଜାଣିଛି ହଁ କହିଲେ ମୁଁ ଜାଣିଛି ସେଠୁ ମୁଁ ଆଉ ଅନ୍ୟ କିଛି ଆଉ କଥାବାର୍ତ୍ତା ହେଲି ସତ କଥା ଜାଣିଥିବାର ଦେଖ ଏତେ ଖଣ୍ଡିଆ ଘାବଡ଼ା ହେଇକି ରହିଲା ସେଇ ଗାଡ଼ିରେ ଶୁଖୁଛି ଆହୁରି ବି 9 ଦିନ ରହିଲି ମୋତେ କିଏ କିଛି ସାହାଯ୍ୟ ସହଯୋଗ ଏଠି ଦେଇନଥିଲେ ଏଇ ଯେଉଁ ମାଆଟି ଆଉ ଏଇ ପୁଅଟି ଏଇ ମୋତେ ବିସ୍କେଟ୍ ଖୁଆଇ ତାପରେ 100 ଟଙ୍କା ଦେଇ ସେଠୁ ବହୁତ ମୋତେ ସାହାଯ୍ୟ କରିକି ଆଇଲେ ମୁଁ କହିଲି ଭଗବାନ ଥିବେ ତମ ଭଗବାନ ସାହାଯ୍ୟ କରିବେ ବୋଲି କହିକି ମୁଁ ତାଙ୍କୁ କେମିତି ଆସିଥିଲି ତାପରେ ବାବାଙ୍କୁ କହିଲା ପରେ ବାବା ତ କାନ୍ଦିକି ଯେତେବେଳେ ମୁଁ ଏ ସବୁ ଗୋଟି କରି କହିଲି ବାବା କହିଲେ ମୁଁ ସବୁ ଜାଣିଛି
ପରିଶ୍ରମ କରି ଭଗବାନ ଆଉ କ'ଣ କରିବା। ଆଜି ତାଙ୍କରି ବଦଳରେ ରହିବାକୁ ଆଜି ପର୍ଯ୍ୟନ୍ତ 17 ସାଲରୁ 23 ସାଲ ପର୍ଯ୍ୟନ୍ତ 6 ବର୍ଷ ବିତିଗଲାଣି। ବାବା ସବୁ କଥା ଜାଣିପାରନ୍ତି ବୋଲି ଜାଣିପାରନ୍ତି ବୋଲିକି ଆମେ ଅନୁମତି କରି ତାଙ୍କରି ନାମ ଗୁରୁଗ୍ରାମରେ ଆମେ ଚାଲିଛୁ। ବହୁତ ସୁନ୍ଦର ଶ୍ରୀ ଗୁରୁଙ୍କ ପାଦ ଶରଣ ଆମ ସହିତ ବାବା ବାହାଦୁର ବାବା ଥିଲେ। ସେ ଆଜି ଯେଉଁ ତାଙ୍କର ନିଜର ଅନୁଭୂତି କଥା ଟିକେ କହିଲେ, ବହୁତ ହୃଦୟ ବିଦାରକ ଘଟଣା ଘଟିଛି। ସେତେବେଳେ ଯେତେ ଘଟଣା ଘଟିଛି, ଆସିକି ଏଠି ଗୁରୁଙ୍କ ପାଖରେ ପହଞ୍ଚିଲା ବେଳେ ଦୁଃଖ ଜାଣିଲା ବେଳେ ଯେ ସବୁ କଥା ଜାଣିପାରିଛନ୍ତି ମଧ୍ୟ ଏଠି କହିଛନ୍ତି। ସିଏ ହୁଏତ ସେଇ ପ୍ରଭୁ ନିଜେ ସେପଟେ ମଧ୍ୟ ସାହାଯ୍ୟ ମଧ୍ୟ କରିଥିବେ, ଏଟା ନିଶ୍ଚିନ୍ତ ପ୍ରମାଣିତ ହେଉଛି। ହଁ କି ନାହିଁ? ହଁ। ନହେଲେ ତେଣୁ କରିକି ଆମେ ବାବାଙ୍କୁ ବାବା ବୋଲି ସଦାବେଳେ ଭଗବାନ କୃପାକୁ ମାଗି ଚାଲିଛୁ। ଭଲ ଶ୍ରୀ ଗୁରୁଙ୍କ ପାଦ ପ୍ରମାଣ